ଭୁବନେଶ୍ୱର କୁଲଡିହା ଅଭୟାରଣ୍ୟ ହାତୀ କରିଡର ପାଇଁ ଆସିଥିବା କେନ୍ଦ୍ରୀୟ ଅର୍ଥ ହରିଲୁଟ। କୁଆଡ଼େ ଗଲା ଏତେ ଟଙ୍କାର ଅର୍ଥ? କେମିତି ଅର୍ଥର ଖର୍ଚ୍ଚ କଲା ଜଙ୍ଗଲ ବିଭାଗ? ସଠିକ ବାଟରେ ଟଙ୍କା ହୋଇଛି ତ ବିନିଯୋଗ, ଏହାକୁ ନେଇ ବଡ଼ ପ୍ରଶ୍ନଚିହ୍ନ ଉଠିଥିବା ବେଳେ ବିବାଦକୁ ଆସିଛି ଖୋଦ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ହାତରେ ଥିବା ଜଙ୍ଗଲ ବିଭାଗ। ଆଉ ବିବାଦରେ ଗଣ୍ଡାଗଣ୍ଡା ଅଫିସର ଅର୍ଗସ ହାତରେ ଲାଗିଥିବା ଏକ୍ସକ୍ଲୁସିଭ ଦସ୍ତାବିଜ ଦେଖିଲେ ଆପଣ ତାଜୁବ ହୋଇଯିବେ। ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। ହତଗଡ଼ ଶିମିଳିପାଳ କୁଲଡିହା ତିନୋଟି ସଂରକ୍ଷିତ ଜଙ୍ଗଲକୁ ନେଇ 2001 ମସିହାରେ କେନ୍ଦ୍ର ସରକାର କୁଲଡିହା ହାତୀ କରିଡର ଘୋଷଣା କଲେ। ହାତୀ କରିଡରର ରକ୍ଷଣାବେକ୍ଷଣ ପାଇଁ 2015-16ରୁ 2020-21 ମଧ୍ୟରେ କେନ୍ଦ୍ର ସରକାର ବାଲେଶ୍ୱର ହାତୀ କରିଡର ସୁରକ୍ଷା ପାଇଁ 4,58,58,593 ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ଯେଉଁ ଲକ୍ଷ୍ୟ ନେଇ କରିଡର ହୋଇଥିଲା ତାହା ବାଟ ବଣା ହୋଇଥିବାର ଅଭିଯୋଗ ହୋଇଛି। ବାରମ୍ବାର ହାତୀ ମଣିଷ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଛି। ଜଙ୍ଗଲ ଛାଡ଼ି ହାତୀ ବଜାରରେ ବୁଲୁଛି। ଅନେକ ହାତୀ ଦୁର୍ଘଟଣାରେ ମୃତ୍ୟୁ ହେଉଥିବା ବେଳେ ମଣିଷ ଜୀବନ ମଧ୍ୟ ଯାଇଛି। କେନ୍ଦ୍ର ସରକାରଙ୍କ ନିକଟରୁ ଆସୁଥିବା ହାତୀ କରିଡରର ସୁରକ୍ଷା ନାଁରେ କୋଟି କୋଟି ଟଙ୍କା କିଭଳି ହଡପ କରାଯାଇଛି ତାର ମଧ୍ୟ ଦୃଶ୍ୟ ଆପଣ ଦେଖିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ରାଜ୍ୟରେ ଗଜରାଜ ସଙ୍କଟରେ, ହାତୀ ମୃତ୍ୟୁକୁ ନେଇ ବିଧାନସଭାରେ ବି ତୁମି ତୁଫାନ। ବିଧାନସଭାରେ ହାତୀ ମୃତ୍ୟୁ ନେଇ ଅନେକ ଥର ପ୍ରଶ୍ନ ଉଠିଛି। ରାଜ୍ୟରେ 3 ବର୍ଷରେ 245 ହାତୀ ମୃତ୍ୟୁବରଣ କରିଥିବା ବେଳେ 10 ବର୍ଷରେ 784 ହାତୀ ମରିଛନ୍ତି। ସେପଟେ ଜଙ୍ଗଲ ବିଭାଗର ବେପରୁଆ କାମ ପାଇଁ କୁଲଡିହା ସଂରକ୍ଷିତ ଜଙ୍ଗଲରେ ଜୈବ ବିବିଧତା ନଷ୍ଟ ହେବାକୁ ବସିଥିବା କହିଛନ୍ତି ପରିବେଶବିତ। କୁଲଡିହା ଯେଉଁ ଅଭୟାରଣ୍ୟ ସେଥିରେ ଜୀବଜନ୍ତୁ ଅଛନ୍ତି ଏବଂ ବାୟୋଡାଇଭର୍ସିଟି ମଧ୍ୟ ଯଥେଷ୍ଟ ଅଛି। ଏଇଟା ଭାରି ଷ୍ଟ୍ରାଟେଜିକ୍ ପଏଣ୍ଟରେ ଅଛି ଏବଂ ବାୟୋଡାଇଭର୍ସିଟି ଅଛି। ଏଇଟାକୁ ବାଲେଶ୍ୱରର ଗୋଟେ ଲଙ୍ଗସ୍ କୁହାଯାଇପାରେ। ଏହା ଯଦି ଗୋଟେ ସନ୍ତୁଳିତ ଭାବରେ ନ ରହିବ ଏବଂ ତା'ର ବ୍ୟତିକ୍ରମ ଦେଖାଦେବ ପ୍ରତ୍ୟେକ ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ, ଯେ ତା ଭିତରେ ଥିବା ହାତୀ ବା ଅନ୍ୟ ଜୀବଜନ୍ତୁ ଆସିକି ଜନପଦରେ ବୁଲିବା। ଅନ୍ୟପଟେ ସୋର ବାଗୁଡ଼ିରେ ହାତୀ କରିଡର ମଧ୍ୟରେ ଚାଲୁଥିବା ବ୍ୟାଙ୍କ ଖଣି ଖାଦାନ ଓ କ୍ରସର ଯୋଗୁଁ କୁଲଡିହା ସଂଗୃହୀତ ଜୈବ ମଣ୍ଡଳ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ବାଲେଶ୍ୱର ଫୁସ୍ଫୁସ୍ ଭାବେ ପରିଚିତ କୁଲଡିହା ଜୈବ ମଣ୍ଡଳ ଏବେ ମାଫିଆମାନଙ୍କ କବ୍ଜାରେ। କେନ୍ଦ୍ରୀୟ ଅନୁଦାନକୁ ହାତୀ କରିଡର ନାଁରେ ହଡପ କରାଯାଇଥିବାର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ଜଙ୍ଗଲ ବିଭାଗର ଭୂମିକା ସନ୍ଦେହ ଘେରରେ ରହିଛି। ସେପଟେ ବାଗୁଡ଼ିରେ ଚାଲିଥିବା ବ୍ୟାନ୍ କଳାପଥର ଲୁଟ୍ ପାଇଁ ସ୍ଥାନୀୟ ଲୋକପ୍ରତିନିଧି ଓ ରାଜନେତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ କାହିଁକି ମନ୍ତ୍ରୀ ପ୍ରଦୀପ ଅମା ଚୁପ୍ ହୋଇ ବସିଛନ୍ତି ତାହା ଏବେ ବଡ଼ ପ୍ରଶ୍ନ ଘେରରେ। ସବୁ ନିୟମ କାନୁନକୁ ଫୁ କରିଦେଇ ଚାଲିଛି ଜଙ୍ଗଲ ଲୁଟ୍। ଜଙ୍ଗଲ ଆଇନ ଅନୁସାରେ ସେନ୍ସିଟିଭ୍ ଜୋନ୍ ମଧ୍ୟରେ ରହିଥିବା ଗାଁଗୁଡ଼ିକୁ କୌଣସି ପ୍ରକାର କମର୍ସିଆଲ୍ ଆକ୍ଟିଭିଟିସ୍ କରାଯିବ ନାହିଁ, କିନ୍ତୁ ମାଫିଆମାନେ ଖୁଲ୍ଲମ୍ ଖୁଲ୍ଲା ଦିନ ଦ୍ୱିପହରେ ସର୍ବସମ୍ମୁଖରେ କଳା ପଥର ଲୁଟ୍ କରୁଛନ୍ତି, ସିଏ ପୁଣି ହାତୀ କରିଡର ମଧ୍ୟରେ। କିନ୍ତୁ ରାଜ୍ୟ ସରକାର ଏବଂ ବିଭାଗୀୟ ଅଧିକାରୀମାନେ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି। ହାତୀ କରିଡର ମଧ୍ୟରେ ଜଙ୍ଗଲ ନିୟମର ଜଳାଞ୍ଜଳି ଦିଆଯାଇଛି, କେନ୍ଦ୍ରୀୟ ଅର୍ଥ ବାଟମାରଣା ହେଉଛି, ଯାହାକୁ ନେଇ ସରକାରଙ୍କ ଭୂମିକା ଉପରେ ଉଠିଛି ପ୍ରଶ୍ନ। ବାଗୁଡ଼ି ପାହାଡ଼ ଯେଇଟା କୁଲଡିହାର ଅଂଶବିଶେଷ ଏବଂ ହାତୀ କରିଡର ଭିତରେ ଅଛି, ତାହାକୁ ଚଞ୍ଚକତା କରି ଇକୋସେନ୍ସିଟିଭ୍ ଜୋନ୍ରୁ ବାହାର କରି ସେଠାରେ ମାଇନିଂ ମାଫିଆମାନଙ୍କୁ ହାତକୁ ଟେକି ଦେଇ ଏଠାରେ ସମସ୍ତେ ଲୁଟ୍ ତରାଜ କରି ଖାଇ ଚାଲିଛନ୍ତି। ଆଉ ବିଧାନସଭାରେ ଏବେ ଯେଉଁ ପ୍ରଶ୍ନ ଉଠିଲା ଯେ 3 ବର୍ଷ ଭିତରେ 245 ହାତୀ ମରିଛି, ଏଠି ତ ହାତୀ ପାଇଁ ରାସ୍ତା ବନ୍ଦ କରିଦେଇଛନ୍ତି, ହାତୀ ପାଣି ପିଇବାକୁ ଆସୁଥିଲା, ସେ କ୍ରସର ମେସିନ୍ ବସେଇ ଯେଉଁ ବ୍ଲାଷ୍ଟିଂ କରି ରଖିଛନ୍ତି, ତେଣୁ ହାତୀ ଆଉ ଜୀବଜନ୍ତୁମାନେ ଚଳପ୍ରଚଳ ବି କରିପାରୁନାହାନ୍ତି, ତେଣୁ ଏଠି କେବଳ ଲୁଟ୍ ତରାଜ ହିଁ ଚାଲିଛି। କେନ୍ଦ୍ର ସରକାରର ଆସିଥିବା 100 କୋଟି ଟଙ୍କା କାମର ଲାଗିଲା ପରେ ଏଲିଫେଣ୍ଟ କରିଡର 750 ପାଖାପାଖି ହାତୀ ମରିଛନ୍ତି, ଇଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲିଖିତ ଦିଆହେଇଛି। ତ ଯେ ମଣିଷ ଜୀବନକୁ ମୂଲ୍ୟ ଦେଇପାରିନି ଯେ ସରକାର, ସେ ପଶୁର ଜୀବଜନ୍ତୁକୁ କ'ଣ ମୂଲ୍ୟ ଦେବ? ଆମେ ବାଗୁଡ଼ି ପର୍ବତ କେସର ଦେଖିଲେ ନା, ସେଇଟା ବି ଗୋଟେ ଏଲିଫେଣ୍ଟ କରିଡର ଥିଲା, ପୁରାକ ପୁରା ପର୍ବତ ହିଁ ନାହିଁ, ଇଏ ମିଶିକି ଏ ସରକାର ପର୍ବତ ହିଁ ସଫା କରିଦେଇଥିଲେ। ଉପରେ ବସିଥିବେ ବ୍ରହ୍ମା ବି ଚିନ୍ତା କରୁଥିବେ କି ପର୍ବତ ମୁଁ ଯେଉଁଟା ତିଆରି କରିଥିଲି ପୃଥିବୀର ଗଲା କୁଆଡ଼େ। ହାତୀ କରିଡରକୁ ନେଇ ଏବେ ବଡ଼ ଅଭିଯୋଗ ଆସିଥିଲେ ହେଁ ଏ ବାବଦରେ ଜିଲ୍ଲା ଜଙ୍ଗଲ ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହିତ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।